ପୋଲିସ ବର୍ତ୍ତମାନ ଲାଠିଚାର୍ଜ କରୁଛି। କିଡ୍ ସ୍କୋୟାରରେ ଯେଉଁ ମୋ ବସ୍ ଦୁର୍ଘଟଣା ହୋଇଥିଲା, ଯେଉଁ ବସ୍ତି ବାସିନ୍ଦାମାନେ ରହିଛନ୍ତି ସେମାନଙ୍କର ଏକମାତ୍ର ଦାବି ଥିଲା, ସେମାନେ ଯେଉଁ ରାସ୍ତାକୁ ପୁରା ଅବରୋଧ କରିଥିଲେ ଦୀର୍ଘ ସମୟ ଧରି, ପୋଲିସ ଏବଂ ଯେଉଁ ବସ୍ତି ବାସିନ୍ଦାମାନେ ରହିଛନ୍ତି ସେମାନଙ୍କ ଭିତରେ ଉତ୍ତେଜନା ପ୍ରକାଶ ପାଇଥିଲା ଏବଂ ପରବର୍ତ୍ତୀ ସମୟରେ ଘଟଣା ସ୍ଥିତି ଏମିତି ନିୟନ୍ତ୍ରଣ ଆସିଲା ଯେ ଏମିତି ହେଲା ଯେ ପୋଲିସ ଶେଷରେ ଲାଠିଚାର୍ଜ କରିଛି। ଏବଂ ଏମାନେ ହେଉଛନ୍ତି ଯାହା ପରିବାରରେ ଯେଉଁ ଲୋକଙ୍କୁ ମୋ ବସ୍ ଦୁର୍ଘଟଣାରେ ତାଙ୍କ ପରିବାର ଲୋକଙ୍କର ନିର୍ମାଣ ହୋଇଛନ୍ତି ଏବଂ ଏ ଯେଉଁ ଚିତ୍ର ଦେଖୁଛନ୍ତି ତାକୁ ପୋଲିସ ଲାଠିଚାର୍ଜ କରିଛି। ପୋଲିସ କଣ ପାଇଁ ବାଡ଼େଇଲା? ସେତେବେଳେ ତ କଥାବାର୍ତ୍ତା ଚାଲିଥିଲା, ଘଟଣାସ୍ଥଳରେ କିଛି ଯେଉଁ ବସ୍ତି ବାସିନ୍ଦାମାନେ ରହିଛନ୍ତି, ବସ୍ତିର ପିଲାମାନେ ରହିଛନ୍ତି, ପୋଲିସକୁ ମଦ ବୋଟଲ ମାଧ୍ୟମରେ ଆଟାକ୍ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଯେଉଁଥିପାଇଁ କି ପୋଲିସକୁ ଲାଠିଚାର୍ଜ କରିବାକୁ ପଡ଼ିଥିଲା ଏବଂ ସମ୍ପୂର୍ଣ୍ଣ ଅଞ୍ଚଳ ଏବେ ପୋଲିସ ଗୋଡ଼େଇ, ପୋଲିସ ଛାଉଣି ହୋଇଯାଇଛି ଏବଂ ପୋଲିସ ମଧ୍ୟ ଗୋଡ଼େଇ ଗୋଡ଼େଇ ଯେଉଁମାନେ ବସ୍ତିର ପିଲାମାନେ ରହିଛନ୍ତି ସେମାନଙ୍କୁ ବାଡ଼ଉଛି ଏବଂ ଲାଠିଚାର୍ଜ ମଧ୍ୟ କରିଛି। ଏବଂ ଏ କଟେ କଥା ନିଶ୍ଚିତ ଭାବରେ ଯେଉଁ ପରିବାରମାନେ ରହିଛନ୍ତି ସେମାନଙ୍କର ଯେଉଁ ଭାବରେ ବସିଥିଲେ ଏବଂ ପରବର୍ତ୍ତୀ ସମୟରେ କଥାବାର୍ତ୍ତା ଆଲୋଚନା ମାଧ୍ୟମରେ ସମାଧାନ ହୋଇପାରିଥାନ୍ତା, କିନ୍ତୁ ହଠାତ୍ ଲୋକମାନଙ୍କ ମଧ୍ୟରେ ଅଧିକ ଉତ୍ତେଜନା ଦେଖାଦେଲା ଏବଂ ପରବର୍ତ୍ତୀ ସମୟରେ ଏବଂ ପୋଲିସ ଯେଉଁଥିପାଇଁ କି ଗୋଡ଼େଇ ଗୋଡ଼େଇ ସେମାନଙ୍କୁ ଲାଠିଚାର୍ଜ କରିବାକୁ ପଡ଼ିଲା ଏବଂ ଯେଉଁ ପିଲାମାନେ ରହିଛନ୍ତି ସମସ୍ତଙ୍କୁ ଏଠି ଯେଉଁମାନେ ଉତ୍ତେଜନା କରିଥିଲେ, ଯେଉଁମାନେ ଏଠି ରାସ୍ତା ଅବରୋଧ କରିଥିଲେ ସେମାନଙ୍କୁ ହଟାଇବାକୁ ପୋଲିସ ବାରମ୍ବାର ନିଷ୍କ୍ରିୟ ଭାବରେ କହିଥିଲା ଏବଂ ପରବର୍ତ୍ତୀ ସମୟରେ ସେମାନେ ରାସ୍ତାରୁ ନଯିବା ପରେ ପୋଲିସ ସେମାନଙ୍କୁ ଗୋଡ଼େଇ ଗୋଡ଼େଇ ଲାଠିଚାର୍ଜ କରିଛି ଏବଂ ଗୋଡ଼େଇ ଗୋଡ଼େଇ ବାଡ଼ିଛି। ଏବଂ ପରିଶେଷରେ ଏଇ ଯେଉଁ ଚିତ୍ର ଦେଖିପାରୁଥିବେ ସମ୍ପୂର୍ଣ୍ଣ ଭାବରେ ଗୋଟେ ଉତ୍ତେଜନା ପରିସୃଷ୍ଟି ହୋଇଛି। କିଡ୍ ସ୍କୋୟାରରେ ଏବେ ରଣକ୍ଷେତ୍ର ପାଲଟିଛି ପୋଲିସ ଏବଂ ଜନତାଙ୍କ ମଧ୍ୟରେ ଏବଂ ସମ୍ପୂର୍ଣ୍ଣ ଏଇ ଯେଉଁ ପରିବେଶଟି ରହିଛି ସମ୍ପୂର୍ଣ୍ଣ ଭାବରେ ଭୟଭୀତ ରହିଯାଇଛନ୍ତି। ଯେଉଁମାନେ ସାଧାରଣ ଲୋକମାନେ ମଧ୍ୟ ଏଇପଟେ ଦେଇ ଯିବା ଆସିବା କରୁଛନ୍ତି ସମସ୍ତେ ଭୟଭୀତ ଅଛନ୍ତି। ପୋଲିସ ମଧ୍ୟ ଗୋଡ଼େଇ ଗୋଡ଼େଇ ସମସ୍ତଙ୍କୁ ଲାଠିଚାର୍ଜ କରୁଛି ଏବଂ ଏଇ ଯେଉଁ କଥା ପାଖାପାଖି ଘଣ୍ଟେ ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ହେବ ପୋଲିସ ଏବଂ ଲୋକଙ୍କ ଭିତରେ ବୁଝାସୁଝା ଚାଲିଥିଲା ଏବଂ ଏ ଭିତରେ ଆଲୋଚନା ମଧ୍ୟ ଚାଲିଥିଲା, କିନ୍ତୁ ପରେ ଯେତେବେଳେ ଲୋକ କଥା ଶୁଣିଲେ ନାହିଁ, ପରବର୍ତ୍ତୀ ସମୟରେ ଯେତେବେଳେ ଆଲୋଚନା ଯେତେବେଳେ ପୋଲିସ ଏବଂ ଯେଉଁ ବସ୍ତି ପିଲା ରହିଛନ୍ତି ସେମାନଙ୍କ ଭିତରେ ଆଲୋଚନା ଯେତେବେଳେ ସମାଧାନ ହେଲା ନାହିଁ, ପରବର୍ତ୍ତୀ ସମୟରେ ପୋଲିସକୁ ମଧ୍ୟ ସେମାନେ ଆକ୍ରମଣ କରିଥିଲେ ଏବଂ କିଛି ବସ୍ତି ପିଲା ଏବଂ ପରବର୍ତ୍ତୀ ସମୟରେ ବାଧ୍ୟ ହୋଇ ପୋଲିସ ଲାଠିଚାର୍ଜ କରିଛି ଏବଂ ଏ ଯେଉଁ କ୍ଷେତ୍ର ରହିଛି ସମ୍ପୂର୍ଣ୍ଣ ଭାବରେ ବସ୍ତି ପିଲା ଏବଂ ପୋଲିସ ମଧ୍ୟରେ ରଣକ୍ଷେତ୍ର ପାଲଟି ଯାଇଛି। ଏ ସମ୍ପୂର୍ଣ୍ଣ ପରିବେଶ ପୋଲିସ ଗୋଡ଼େଇ ଗୋଡ଼େଇ ପୁରା ଯେତେକ ଏଇ ଯେଉଁ ଏରିଆ ରହିଛି, କିଡ୍ ସ୍କୋୟାର ଏରିଆ ରହିଛି, ବସ୍ତି ଏରିଆ ରହିଛି, ସବୁଠି ସେ ପିଲାମାନଙ୍କୁ ଖୋଜି ଖୋଜି ସେମାନଙ୍କୁ ବାଡ଼ଉଛି ଏବଂ ଲାଠିଚାର୍ଜ ମଧ୍ୟ କରିଛି। ଏବଂ ଏ କଥା ଯେଉଁ କିଡ୍ ସ୍କୋୟାର ରହିଛି ଏବଂ କିଡ୍ ସ୍କୋୟାରର ଯେଉଁ ପରିବେଶ ସମ୍ପୂର୍ଣ୍ଣ ଭାବରେ ରଣକ୍ଷେତ୍ର ପାଲଟି ସାରିଛି ଏବଂ ଯେଉଁମାନେ ଯାଉଛନ୍ତି ମଧ୍ୟ ଏ ବାଟ ଦେଇକି ସେମାନେ ଲୋକମାନଙ୍କ ସାଧାରଣ ଜନତା ସେମାନଙ୍କ ମନରେ ମଧ୍ୟ ଭୟ ଦେଖାଦେଇଛି, ସେମାନେ ମଧ୍ୟ ବେଶ ଭୟଭୀତ ଅଛନ୍ତି। ଏବଂ ୟାର ଭିତରେ ଯେଉଁ ବ୍ୟକ୍ତି ଜଣଙ୍କର ପରିବାରର ଲୋକ ଏଠି ଦୁର୍ଘଟଣାର ଶିକାର ହୋଇଛି ଏବଂ ଏ ଯେଉଁ କଥା ନିଶ୍ଚିତ ଭାବରେ ସମସ୍ତଙ୍କୁ ଆନ୍ଦୋଳିତ କରୁଛି ଏବଂ ଆନ୍ଦୋଳିତ ଏଥିପାଇଁ ମଧ୍ୟ କରୁଛି କି ଯେତେବେଳେ ଜଣଙ୍କର ପରିବାରର ଲୋକ, ଜଣଙ୍କ ଗାଁର ଲୋକ, ଜଣର ବସ୍ତିର ଲୋକ ମୋ ବସ୍ ମାଧ୍ୟମରେ ଦୁର୍ଘଟଣାର ଶିକାର ହେଉଛି, ପରବର୍ତ୍ତୀ ସମୟରେ ସେମାନଙ୍କ ପରିବାର ରାସ୍ତାରୋକ କରୁଛନ୍ତି, ନ୍ୟାୟ ପାଇଁ ସେଠି ବସି ରହୁଛନ୍ତି ଏବଂ ପରବର୍ତ୍ତୀ ସମୟରେ ପୋଲିସ ମାଧ୍ୟମରେ ବୁଝାସୁଝା କରିବେ କିପରି ଭାବରେ ତାଙ୍କର ଯେଉଁ ପରିବାର ରହିଛି, ତାଙ୍କର ଯେ ବ୍ୟକ୍ତି ରହିଛି ଦୁର୍ଘଟଣାରେ ଶିକାର ହୋଇକି ହସ୍ପିଟାଲରେ ପଡ଼ିଛି, ଚିକିତ୍ସା ପାଇଁ ଅର୍ଥର ଆବଶ୍ୟକତା ରହିଛି ଏବଂ ୟାର ଭିତରେ କେଉଁଠୁ ଆସିବ ସେ ଅର୍ଥ, କେଉଁଠି ଯେତେବେଳେ ହସ୍ପିଟାଲକୁ ଯାଇଛନ୍ତି ଘରେ ହସ୍ପିଟାଲ ସେତେବେଳେ ମଧ୍ୟ ହସ୍ପିଟାଲ ଜୁଲମ ମଧ୍ୟ ଦେଖିବାକୁ ମିଳିଛି ଏବଂ ୟାର ଭିତରେ ଯେତେବେଳେ ଲୋକମାନଙ୍କ ମଧ୍ୟରେ ଉତ୍ତେଜନା ରହିଛି କି କାହିଁକି ମୋ ବସ୍ ଦୁର୍ଘଟଣାର ଶିକାର ହେଲା ଏବଂ ପରବର୍ତ୍ତୀ ସମୟରେ ମୋ ବସ୍କୁ ନେଇ ରାଜ୍ୟବ୍ୟାପୀ ଯେଉଁ ବିଶେଷ କରି ରାଜଧାନୀରେ ଯେଉଁ ପ୍ରଭାବରେ ଲୋକମାନଙ୍କର ଅସନ୍ତୋଷ ରହିଥିଲା ମୋ ବସ୍କୁ ନେଇ, ଏହା ମଧ୍ୟ ଆଜି ଦେଖିବାକୁ ମିଳିଲା। ଏବଂ ବିଶେଷ କରି କ୍ରୁଟ ମଧ୍ୟ ଏ ବିଷୟରେ ଧ୍ୟାନ ଦେବା ଦରକାର, ଆବଶ୍ୟକତା ମଧ୍ୟ ରହିଛି କି ବାରମ୍ବାର ଏ ମୋ ବସ୍ ଦୁର୍ଘଟଣା ଘଟାଉଛି, କ'ଣ ରହିଛି କାରଣ ଏବଂ ଏ ଗୋଟିଏ ଯେଉଁ ସିଚୁଏସନ୍ ଆଜି ହୋଇଛି କିଡ୍ ସ୍କୋୟାରରେ ନିଶ୍ଚିତ ଭାବରେ ଏହା ଲୋକମାନଙ୍କୁ ସନ୍ତୁଷ୍ଟ କରୁନି, ଏ ଗୋଟେ ନିଶ୍ଚିତ ଭାବରେ ଅନ୍ୟାୟର କଥା ଯଦି କହିପାରିବା, କାରଣ ଜଣଙ୍କ ପରିବାରର, ଜଣଙ୍କ ବସ୍ତିର, ଜଣଙ୍କ ଗାଁର ଲୋକଙ୍କୁ ଦୁର୍ଘଟଣାର ଶିକାର ହେବାକୁ ପଡ଼ୁଛି ଏବଂ ପରବର୍ତ୍ତୀ ସମୟରେ ସେମାନଙ୍କୁ ଲାଠି ପାହାର ଖାଇବାକୁ ପଡ଼ୁଛି ପୋଲିସ ମାଧ୍ୟମରେ। ଏବଂ ଏ ଯେଉଁ ଚିତ୍ର ରହିଛି ସମସ୍ତେ ଏଠି ଭୟଭୀତ ଅଛନ୍ତି, ସମସ୍ତଙ୍କୁ ଏଠି ଲାଠିଚାର୍ଜ କରୁଛି ପୋଲିସ, ଗୋଡ଼େଇ ଗୋଡ଼େଇ ପିଟୁଛି, ସମସ୍ତେ ଭୟଭୀତ ଅଛନ୍ତି, ପୁରା ରଣକ୍ଷେତ୍ର ପାଲଟି ଯାଇଛି କିଡ୍ ସ୍କୋୟାର। ଏବଂ ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ଦେଖିବାକୁ ଅପେକ୍ଷା ରହିବ କି ଯେଉଁ ପରିବାରର ଲୋକ ପଡ଼ିଛି ହସ୍ପିଟାଲରେ ତାଙ୍କ ପରିବାର ମଧ୍ୟ ଏଇ ଲାଠିଚାର୍ଜ ବର୍ତ୍ତି ନାହିଁ, ନିଶ୍ଚିତ ଭାବରେ ଏ ଗୋଟେ ପୋଲିସର କେଉଁପରି ପ୍ରଶ୍ନ ତାକୁ ନେଇ ଲୋକମାନଙ୍କ ଭିତରେ ପ୍ରଶ୍ନ ସୃଷ୍ଟି ହୋଇଛି। ଭୁବନେଶ୍ୱର ଭିଡ଼ିଓ ଜର୍ନାଲିଷ୍ଟ ପ୍ରଶାନ୍ତଙ୍କ ସହ ଅବିନାଶ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।